ମୁଁ ଆଜିକୁ 28 ବର୍ଷ ହେଲା ଯିବା ଆସିବା କରୁଛି ଟ୍ରେନ୍ରେ, ଆଉ ଏଥର ପ୍ରଥମ ଥର ପାଇଁ ମୁଁ ଢେଙ୍କାନାଳରେ ଏମିତି ଗୋଟେ ବିରାଟ ବଡ଼ ଆୟୋଜନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ସମସ୍ତ ପଦପଦବୀରେ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଠିକାର ଯେଉଁ ଡେଭଲପମେଣ୍ଟ ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଶିଳାନ୍ୟାସ ବି ହେଲା ଆଜି, ସେଥି ବିଷୟରେ ମୁଁ କହୁଛି ଯେ ଢେଙ୍କାନାଳ ଷ୍ଟେସନ କେମିତି ଉନ୍ନତିକରଣ, ଯେଉଁଟାକି ଆମେ ଲାଷ୍ଟ 12 ତାରିଖ ଦିନ ଆମେ ଯାଇଥିଲୁ, ଆମେ ଗୋଟେ ପାସେଞ୍ଜର ତରଫରୁ ଗ୍ରୁପ୍ଟେ ଯାଇଥିଲୁ, ଆମେ ଡିଭିଜନାଲ ରେଲୱେ ମ୍ୟାନେଜର ଶ୍ରୀଯୁକ୍ତ ରିଙ୍କେଶ ରାୟଙ୍କୁ ଦେଖା କରିଥିଲୁ, ସେ ବି ଆମକୁ ସେଥିରେ ସମୀକ ସୂଚନା ଦେଇଥିଲେ ଯେ ଏମିତି ଢେଙ୍କାନାଳ ଷ୍ଟେସନ ଏମିତି ଉନ୍ନତିକରଣ ହେଉଛି, ଯେମିତି ଖୋର୍ଦ୍ଧା ଡିଭିଜନରେ ହେଇଛି, ଆହୁରି ଉନ୍ନତିକରଣ ହେବ କେମିତି କ'ଣ ହେବ। ତ ଏଇଠାରେ ଆମର ପ୍ରତିନିଧି ପ୍ରତିଦିନ ଆମର ସାଇକେଲ ଷ୍ଟାଣ୍ଡଠୁ ଆରମ୍ଭ କରି ରେଲ ୱାଇଫାଇଠୁ ଆରମ୍ଭ କରି ଏଟିଏମ୍ ଫାସିଲିଟି ଏସବୁ ଜିନିଷ ଆଜି ଯାଏଁ ହେଇନି, ଯେଉଁଟାକି ଆମର ସେଞ୍ଚୁରୀ ଓଲ୍ଡ ଷ୍ଟେସନ ହେଇସାରିଲାଣି, ଯାହା ନେଟ୍ ୱିକିପିଡ଼ିଆରେ କହୁଛି 1922 ମସିହାରୁ ଏ ଷ୍ଟେସନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ 2023 ହେଲାଣି, ସେଞ୍ଚୁରୀ ଓଲ୍ଡ ଷ୍ଟେସନ ହେଲାଣି, କିନ୍ତୁ ସେହି ପ୍ରକାରର ଉନ୍ନତିକରଣ ହେଇନି। ଏବଂ ଏଥର ଆଶାବାଦୀ ଆମେ ରହିଛୁ, ଯେଉଁଟାକି ଏଥିରେ ଡେଭଲପମେଣ୍ଟ ହେବ ବୋଲି ଆଶା ଏବଂ ବିଶ୍ୱାସକୁ ରଖୁଛୁ, ଆଉ ସେଥିପାଇଁ ସମସ୍ତ ମିନିଷ୍ଟରମାନଙ୍କୁ ହେଉ କି ଆମର ରେଲୱେ ମିନିଷ୍ଟର ଯେଉଁ ଅଶ୍ୱିନୀ ବୈଷ୍ଣବ ମହାଦେବଙ୍କୁ ହେଉ, ଆମର ରଖିଛୁ ଯେ ଆଶା ରଖିଛୁ ଯେ ଏଥର ହେବ। ଆଉ ଗୋଟିଏ ଆମର ପ୍ରଥମ ଏବେ ଡିମାଣ୍ଡ ହେଉଛି ଯେ ସବୁ ଅନୁଗୁଳ ଷ୍ଟେସନରୁ ଗୋଟେ ଟ୍ରେନ୍ ବାହାରିଲା, ତାଳଚେର ଷ୍ଟେସନରୁ ଗୋଟେ ତାଳଚେର ପୁରୀ ନାଁରେ ଗୋଟେ ବାହାରୁଛି, ଆମେ ଢେଙ୍କାନାଳ ଷ୍ଟେସନରୁ କେମିତି ବାହାରିବ ଖୋର୍ଦ୍ଧା ରୋଡ଼ ଯାଏଁ ଭାୟା ନରାଜ ଦେଇକି ଗୋଟେ ସକାଳେ ଯିବ, ଏବଂ ଫେରିଲା ବେଳେ ଭାୟା କଟକ ଦେଇକି ଢେଙ୍କାନାଳ, ଢେଙ୍କାନାଳରୁ ପୁଣି ଏଗେନ୍ ଭାୟା କଟକ ଦେଇକି ଖୋର୍ଦ୍ଧା, ଖୋର୍ଦ୍ଧାରୁ ରିଟର୍ଣ୍ଣ କରିବ ଭାୟା ନରାଜ। ଏଇଟା ଆମର ଗୋଟେ ବର୍ତ୍ତମାନ ମୁଖ୍ୟ ଦାବି ରହିଛି, କ'ଣ ମାନେ ଢେଙ୍କାନାଳ ଷ୍ଟେସନ ଦୈନିକ ପ୍ରାୟ 800 ରୁ 1000 ଲୋକ ଯିବା ଆସିବା କରୁଛନ୍ତି ଏବଂ ଷ୍ଟାଣ୍ଡିଂ ପୋଜିସନରେ ଯାଉଛନ୍ତି, ତେଣୁ ଆମେ ଚାହୁଁଛୁ ଯେ ଗୋଟେ ସ୍ୱତନ୍ତ୍ର, ଏବେ ଆଉ ଇଞ୍ଜିନ ଅସୁବିଧା ନାହିଁ ଇଞ୍ଜିନ ଚେଞ୍ଜ କରିବାର, କ'ଣ ମାନେ ମେମୋ ଟ୍ରେନ୍ ହେଲା ପରେ ଇଞ୍ଜିନ ଚେଞ୍ଜ କରିବାର କୌଣସି ଅସୁବିଧା ନାହିଁ, ତେଣୁ ଆମେ ଚାହୁଁଛୁ ଯେ ଢେଙ୍କାନାଳ ଷ୍ଟେସନରୁ କେମିତି ଗୋଟେ ଟ୍ରେନ୍ଟେ ନୂତନ ଟ୍ରେନ୍ ପ୍ରଚଳନ କରନ୍ତୁ, ଭାୟା ନରାଜ ଦେଇକି ଯିବ, ପୁଣି ଏଗେନ୍ କଟକ, କଟକରୁ ରିଟର୍ଣ୍ଣ କରିକି ଭାୟା ନରାଜ ଦେଇକି ଆସିବ, ଏବଂ ଏଇଟାକୁ ବି ମାନନୀୟ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ଲେଖିଛନ୍ତି ବି ଚିଠି। ଧନ୍ୟବାଦ। ଶ୍ରୀପ୍ରକାଶ ମହାନ୍ତି ହଉ, ଢେଙ୍କାନାଳ ଅନୁଗୁଳ ଟ୍ରେନ୍ ପାସେଞ୍ଜର ଆସୋସିଏସନ୍ କା ମୁଖ୍ୟ ଉପଦେଷ୍ଟା ହଉ, ଆଜିକା ଯେଉଁ ଏ ଫଙ୍କସନ୍ ଇଧର ହୁଆ, ବହୁତ ଖୁସି ହୁଆ କି ଢେଙ୍କାନାଳକୁ 26 କରୋଡ଼ ସେ ବି ଜ୍ୟାଦା ରୁପିଆ କି ଆବଣ୍ଟିତ କିଆ ଗିଆ ହେ ଡେଭଲପମେଣ୍ଟ କେ ଲିଏ, ବହୁତ ସାରା କାମ ଇଧର ହୋଗା, ସୋଶାଲ କା ଷ୍ଟେସନ ଏ ହୋନା ଚାହିଏ। ये बाकी ये देखना है, पहले जब भी पहले ढेंकानाल स्टेशन में कोई काम हुआ है बहुत सब स्टैंडर्ड काम हुआ है, काम का क्वालिटी एकदम ख़राब हुआ है, इस टाइम ये नहीं होना चाहिए। पूरा पारदर्शी के साथ ये 26 करोड़ रुपये से ज़्यादा जो आवंटित किया गया है वो खर्च होना चाहिए। बाकी हम लोग 7 साल से कोशिश कर रहे हैं, ढेंकानाल से भुवनेश्वर मिनिमम डिस्टेंस ट्रैवल करता है 1.5 घंटा, 1.5 घंटा ढेंकानाल से जो भी जाते हैं पैसेंजर वो खड़े होकर जाते हैं। ढेंकानाल का जियोग्राफिकल लोकेशन जो है, ढेंकानाल में कोई इंडस्ट्री नहीं है, कुछ नहीं है, अच्छा बड़ा एजुकेशन हब नहीं है, तो सारे भुवनेश्वर का ऊपर डिपेंडेंट है, तो इतना सारे पेशेंट जाते हैं हॉस्पिटल, तो उनके लिए ढेंकानाल से कोई सुविधा नहीं है। तो एक डिमांड किए हैं हमने मेमो ट्रेन का, तो एक बार भाया नाराज, एक बार भाया कटक होके सेम डे 2 बार जाएगा, तो ये माननीय जो शिक्षा मंत्री हमारा डिमांड को अश्विनी वैष्णव जी रेल मिनिस्टर को 2 बार ज्ञापन दिए हैं हमारा, हम आशा करते हैं इसी अमृत भारत के स्टेशन के साथ साथ ये ट्रेन भी हमें मिल जाएगा, और ये बड़े सारा ढेंकानाल के लिए अच्छा खुशी की बात है। तो ये जो 26 का स्टेशन डेवलप हो गया तो पेरिफेरल डेवलपमेंट भी होगा, और ये ढेंकानाल के लिए बहुत अच्छा संकेत है। आज भारत अमृत योजना रेलवे स्टेशन जो ରିନୋଭେସନ କାର୍ଯ୍ୟକ୍ରମ ସାମିଲ ହୋଇଛି, ମୁଁ ଏଥିପାଇଁ ଆମର ମାନ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେବି, ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବି, ମାନେ ରେଲୱେ ମିନିଷ୍ଟରଙ୍କୁ ଅନ୍ୟପୂର୍ଣ୍ଣ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି, ଯିଏ ଢେଙ୍କାନାଳ ଜିଲ୍ଲାର ହେଡ଼କ୍ୱାର୍ଟର ଇଏ ଅବହେଳିତ ଅବସ୍ଥା ବହୁତ ଦିନ ପଡ଼ିଥିଲା, ଲୋକଙ୍କର ବିଭିନ୍ନ ସମୟରେ ଡିମାଣ୍ଡ ଥିଲା କିଭଳି ଟିକେ ପୁନରୁଦ୍ଧାର ହେଉ, ୟା ସହିତ ମେରାମୁଣ୍ଡଲି ଯେଉଁଟାକି 1827 ମସିହା ରେଲୱେ ଷ୍ଟେସନ, ସେଥିରେ ମୁଁ ବୋଧେ 25 ବର୍ଷ ସଂଗ୍ରାମ କରିଥିଲି ସେଟା କିଭଳିଆରେ ପୁନରୁଦ୍ଧାର କରାଯାଉ, ଯାହା ହେଉ ସେଠି ବି 21 କୋଟିର ପୁନରୁଦ୍ଧାରରେ ସାମିଲ କରାହେଇଛି। ଅତ୍ୟନ୍ତ ଆମେ ଢେଙ୍କାନାଳ ଜିଲ୍ଲାବାସୀ ବହୁତ ଖୁସି ଅଛୁ ଯେ ଫେଡେରାଲ ସିଷ୍ଟମରେ ଯେତେବେଳେ ରାଜ୍ୟରେ ଆମର ବିଜୁ ଜନତା ସରକାର ଅଛି ଏବଂ ଭାରତରେ ବିଜେପି ସରକାର ଅଛି, ଇଏ ମିଳିତ ଉଦ୍ୟମରେ ଫେଡେରାଲ ସିଷ୍ଟମରେ ପଇସା ସାଙ୍କ୍ସନ୍ ହୁଏ, ଏଥିରେ ସାମିଲ ହୋଇଥିବାରୁ ଆମେ ଧନ୍ୟବାଦ ଦେବୁ ରେଲୱେ ଡିପାର୍ଟମେଣ୍ଟକୁ, ମାନ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ଜମିଠୁ ଅଧିଗ୍ରହଣଠୁ ଆରମ୍ଭ କରି ମାନ୍ୟର ମୁଖ୍ୟମନ୍ତ୍ରୀ NOCଠୁ ଆରମ୍ଭ ସବୁବେଳେ ଆଗରେ ଥାଆନ୍ତି ଏବଂ କିଛି ଜାଗାରେ ପଇସା ବି ଜମା କରିଥାନ୍ତି ରେଲୱେ ଷ୍ଟେସନ ତିଆରି କରିବା ପାଇଁ, ତ ଏଥିପାଇଁ ମୁଁ ମାନ୍ୟର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନ ଧନ୍ୟବାଦ ଦେବି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମଗ୍ର ଦେଶରେ 508ଟି ଷ୍ଟେସନର ରେଲୱେ ଷ୍ଟେସନର ଆଜି ପୁନଃ ନବୀକରଣ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ପ୍ରଧାନମନ୍ତ୍ରୀ ଅନଲାଇନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଶିଳାନ୍ୟାସ କଲେ। ସମଗ୍ର ଦେଶରେ ରେଲୱେର ଅଭୂତପୂର୍ବ ବିକାଶ କରାଯାଉଛି, 2014 ମସିହାରେ
रेलवे बजेटर परिमाण 65,000 कोटी टंका थिला। संप्रति रेलवे बजेटर परिमाण 2,50,000 कोटी टंका। समग्र देश में मोदी जी द्वारा केवल रेलवे रो विकास होना समस्त कनेक्टिविटी आपणकर पोर्ट कनेक्टिविटी एयरवेज सबूर विकास होउछि। समग्र देश में भ्रष्टाचार रो विलोप करा जाउछि एवं समग्र देश में विभिन्न क्षेत्र में जो उन्नतिमूलक काम होउछि जनसाधारण सर्वसाधारण समस्ते मोदी जी ये कार्य को प्रयास करुछंती। बाकी विभिन्न राज्यर मुख्यमंत्री माने जदि फेडरल स्ट्रक्चर नामरे समर्थन जदियो दौछंती किंतु एभली आयोजन हेला पोरे एभली महाकुंभ हेला पोरे से माने ठीक भावरे कहिबा कथा कहउछंती किंतु भितरे भितरे किभली राज्य सरकार माने असुविधा करुछंती ता समस्ते जानत। आज जो ढेंकनाल स्टेशन के रीडेवलपमेंट का फाउंडेशन स्टोन ले किया गया है, इसमें ढेंकनाल स्टेशन के रीडेवलपमेंट के लिए 26 करोड़ रुपया आवंटित किया गया है। इसमें जो मुख्य सुविधाएं हम लोग ढेंकनाल स्टेशन से पैसेंजरों को प्रोवाइड करेंगे वो ये है कि ढेंकनाल स्टेशन का हमारा रीडेवलपमेंट होगा जो एक स्टेशन को एक अच्छा लुक देगा अभी के मामले में, और पैसेंजर एमिनिटी के मामले में हम देखें तो जो है 12 मीटर वाइड एफओबी का कंस्ट्रक्शन होगा यहाँ पर, जिसमें लिफ्ट का प्रोविज़न दिया जाएगा। और पैसेंजर एमिनिटी को और सुधारने के लिए हम लोग जो है पूरे प्लेटफॉर्म को कवर से प्लेटफॉर्म शेल्टर जिसको बोला जाता है, और स्टेनलेस स्टील के बेंच और वाटर कूलर की सुविधाएं प्रोवाइड की जाएंगी जिससे जो है पैसेंजर एमिनिटी बढ़ेगा।